ବହୁ ବର୍ଷ ତଳର କଥା। ମଗଧ ରାଜ୍ୟରେ ଏକ ଭୟଙ୍କର ଡାକୁ ରହୁଥିଲା, ଯାହାର ନାମ ଥିଲା ଅଙ୍ଗୁଳିମାଳ। ସେ ଲୋକମାନଙ୍କୁ ହତ୍ୟା କରି ସେମାନଙ୍କ ଅଙ୍ଗୁଳି କାଟି ଏକ ମାଳା ତିଆରି କରୁଥିଲା ଏବଂ ସେହି ମାଳାକୁ ନିଜ ବେକରେ ପିନ୍ଧୁଥିଲା। ତେଣୁ ତାର ନାମ ଅଙ୍ଗୁଳିମାଳ ହୋଇଥିଲା। ତାର ଭୟରେ ଗାଁ ଲୋକେ ଥରହର ହେଉଥିଲେ। ଦିନେ ଗୌତମ ବୁଦ୍ଧ ସେହି ଜଙ୍ଗଲ ରାସ୍ତା ଦେଇ ଯାଉଥିଲେ। ଗାଁର ଲୋକମାନେ ବୁଦ୍ଧଙ୍କୁ ବାରଣ କଲେ, "ହେ ମହାତ୍ମା, ସେହି ରାସ୍ତାରେ ଯାଆନ୍ତୁ ନାହିଁ। ସେଠାରେ ଅଙ୍ଗୁଳିମାଳ ରହୁଛି। ସେ ଆପଣଙ୍କର କ୍ଷତି କରିପାରେ।" କିନ୍ତୁ ବୁଦ୍ଧ ମୁରୁକି ହସିଲେ ଏବଂ ନିର୍ଭୟରେ ଆଗକୁ ଚାଲିଲେ। ଜଙ୍ଗଲ ମଧ୍ୟରେ ଅଙ୍ଗୁଳିମାଳ ବୁଦ୍ଧଙ୍କୁ ଦେଖି ଗର୍ଜନ କରି କହିଲା, "ରହିଯା। ତୁ କିଏ? ମୋତେ ଦେଖି ତତେ ଭୟ ଲାଗୁନାହିଁ?" ବୁଦ୍ଧ ଶାନ୍ତ ସ୍ୱରରେ ଉତ୍ତର ଦେଲେ, "ମୁଁ ତ ଅଟକି ଯାଇଛି, କିନ୍ତୁ ତୁ କେବେ ଅଟକିବୁ?" ଅଙ୍ଗୁଳିମାଳ ଆଶ୍ଚର୍ଯ୍ୟ ହୋଇ ପଚାରିଲା, "ତୁମେ ଏ କଣ କହୁଛ?" ବୁଦ୍ଧ କହିଲେ, "ମୁଁ ସତ୍ୟ ଓ ଅହିଂସାର ମାର୍ଗରେ ସ୍ଥିର ଅଛି, କିନ୍ତୁ ତୁ ହିଂସା ଏବଂ ପାପ କାର୍ଯ୍ୟରେ ଲିପ୍ତ ରହି ଅଶାନ୍ତ ଅଛୁ। ତୁ କେବେ ଏହି ପାପରୁ ନିବୃତ୍ତ ହେବୁ?" ବୁଦ୍ଧଙ୍କର ଏହି କରୁଣାଭରା କଥା ଏବଂ ତେଜସ୍ୱୀ ରୂପ ଦେଖି ଅଙ୍ଗୁଳିମାଳର ହୃଦୟ ପରିବର୍ତ୍ତନ ହେଲା। ସେ ବୁଦ୍ଧଙ୍କ ପାଦ ତଳେ ପଡ଼ି କ୍ଷମା ମାଗିଲା ଏବଂ ହିଂସା ତ୍ୟାଗ କରି ବୁଦ୍ଧଙ୍କର ଶିଷ୍ୟ ହୋଇଗଲା। ପରବର୍ତ୍ତୀ ସମୟରେ ସେ ଜଣେ ସନ୍ନ୍ୟାସୀ ଭାବରେ ଜୀବନ ବିତାଇଲେ। କାହାଣୀର ଶିକ୍ଷା: ପ୍ରେମ ଏବଂ ଅହିଂସା ଦ୍ୱାରା କଠୋରରୁ କଠୋର ହୃଦୟକୁ ମଧ୍ୟ ପରିବର୍ତ୍ତନ କରାଯାଇପାରେ।